Ajira Dunya analysis for reality of life. Yatra naristu pujate ramayante tatra devataha. Where humans are worshipped, there lives the gods. Wherever they are not worshipped, all actions result in failures. ଯେଉଁଠାରେ ସ୍ତ୍ରୀ ନାରୀ ପୂଜା ପାଏ ଖୁସିରେ ରୁହେ ସେଠାରେ ଦେବତା ବାସ କରନ୍ତି। ସେହି ଘର ସୁଖ ସମୃଦ୍ଧି ହୋଇଥାଏ। ଯେଉଁଠାରେ ନାରୀ ଦୁଃଖୀ କଷ୍ଟ ପାଇଥାଏ ସବୁ ବିନାଶ ହୋଇଥାଏ। ଏପରିକି ଆମେ ରାମାୟଣ ମା ସୀତା ଦେବୀଙ୍କ ଅପହରଣ ପରେ ସୀତା ଦେବୀଙ୍କର ଦୁଃଖରେ କାରଣ ଯୋଗୁଁ ଲଙ୍କା ବିନାଶ ହୋଇଥିଲା। ପୁରୁଷ ଜୀବନରେ ନାରୀ ମା ମାଉସୀ ଦିଦି ଝିଅ ଭଉଣୀ ଅନେକ ରୂପରେ ଏମିତି ବାଲ୍ୟକାଳରୁ ବୃଦ୍ଧ ସମୟ ପର୍ଯ୍ୟନ୍ତ କୌଣସି ରୂପରେ କୌଣସି ପରିଚୟରେ ନାରୀ ପୁରୁଷ ଜୀବନରେ ପରିଚିତ ହୁଏ। ନାରୀ ବିନା ପୁରୁଷ ଜୀବନ ସମ୍ଭବ ନୁହେଁ, ଯାହାକି ଏହି ଦାରପୃଷ୍ଠରେ ଜୀବନର ଜନ୍ମ ନଥାଏ। ନାରୀର ସମ୍ମାନ ହିଁ ଶ୍ରେଷ୍ଠ ଶିଷ୍ଟାଚାର। ହ୍ୟୁମାନ୍ସ ଆର୍ ଦ ସିମ୍ବଲ ଅଫ୍ ଲଭ୍। ପ୍ରେମର ପ୍ରତୀକ ମା। Thanks for watching my videos. Please do subscribe. Have a nice day. Thank you. Please do subscribe for next update videos. Thank you.